ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦିନଟି ଆପଣଙ୍କର ବହୁତ ଭଲରେ କଟୁ। ଆଜି କେତେ ଗୁଡ଼ିଏ ବିଷୟରେ କଥା ହେବା, ଯାହାକି ମୋ ଥମ୍ବନେଲ୍ରେ ମଧ୍ୟ ଦେଖିକି ଆପଣ ଜାଣିପାରିବେ ଯେ ବହୁତ ଗୁଡ଼ିଏ ବ୍ଲାଉଜ୍ କେଉଁଠୁ ଆସେ, ସିଲେଇ ଶିଖିବା ପାଇଁ କେତେ ସମୟ ଲାଗେ, ମିନିମମ୍ ଗୋଟେ ଜିନିଷକୁ ପରଫେକ୍ଟଲି କରିବା ପାଇଁ, ଶିଖିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ ଆଉ ଏକାଥରେ ଏତେ କାମ କେଉଁଠୁ ଆସେ ଆମ ଦୋକାନକୁ ବା ବୁଟିକ୍କୁ, ଯାହା ବି କହିପାରନ୍ତି, ହୋମ୍ ବୁଟିକ୍, ସିଲେଇ ଦୋକାନ, ଟେଲର୍ ସପ୍, ଯାହା ବି କହିପାରନ୍ତି। ତ ସେସବୁ ଇଏକୁ କେଉଁଠୁ ଆସେ ଆଉ ପୁରୁଣା କପଡ଼ାର ୟୁଜ୍, ଯେଉଁଟାକି ମୁଁ ଥମ୍ବନେଲ୍ରେ ୟୁଜ୍ କରିନାହିଁ, ପୁରୁଣା ଶାଢ଼ୀର ୟୁଜ୍ ମଧ୍ୟ କେମିତି କରିପାରିବେ, ପୁରୁଣା ଡ୍ରେସ୍ର ୟୁଜ୍ କେମିତି କରିପାରିବେ। ଫାଷ୍ଟ କଥା ହେବା, ଏତେ ଗୁଡ଼ିଏ କାମ ବ୍ଲାଉଜ୍ ମୁଁ ଯେଉଁ ଧରିଛି, ସେ ସବୁ କାମକୁ ପାଖାପାଖି 15-20 ଦିନ ଭିତରେ ଆସିଥାଏ, ଯେଉଁଟାକି ଆମକୁ ପାଖାପାଖି ଡେଲିଭରି ଦେବାକୁ ପଡ଼େ। ତ ଏକା ସାଙ୍ଗରେ ଯେଉଁଗୁଡ଼ିକ କାମ କମ୍ପ୍ଲିଟ୍ ହେଇଥାଏ, ତାକୁ ଆମେ ଗୋଟେ ଫଟୋର ମୁଁ ଇଏ ଦେଇଛି। କିନ୍ତୁ ଆଜି ଆସିଲା, କାଲି ଦେଇଦେବୁ, ସେମିତି କିଛି ସେଇଟା ସମ୍ଭବ ହିଁ ନୁହେଁ। ଆପଣ ଚାହିଁଲେ ବି କରିକି ଦେଇପାରିବେନି। କାହାର କେଉଁ ଟାଇପ୍ର ମାପ, ତାକୁ ଅଲଗା ଅଲଗା କାଟିବା, ତାକୁ ସାଇଜ୍ କରିକି ରଖିବା, ତା'ର ଅସ୍ତ୍ରକୁ ଆଣିକି ପ୍ରଥମେ ଧୋଇବା, ଧୋଇକି ତାକୁ ଟାଣିକି ସିଧା କରିବା, ପ୍ରେସ୍ କରିବା, ଏମିତି ବହୁତ ଅନେକ ଗୁଡ଼ିଏ କାମ ଅଛି, ଯାହାକୁ କି ଆମକୁ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ବ୍ଲାଉଜ୍ ବେସିକାଲି ଆମର ଲୋକାଲ୍ ଏରିଆରୁ ଆସେ। ଡ୍ରେସ୍ ବି, ଡ୍ରେସ୍ ଟିକେ କମ୍ ଆସେ। ଏଠି ବେଶୀ ଶାଢ଼ୀ ଆସେ। ଶାଢ଼ୀର ବ୍ଲାଉଜ୍ ଆଉ ଶାଢ଼ୀର ଫଲ୍, ମୁହଁ ସିଲେଇ, ଏଇ ତିନିଟା କାମ ବେସିକାଲି ଆମର ବେଶୀ। ତ ତାପରେ ହେଲା, ସିଲେଇ ଶିଖିବା ପାଇଁ ମିନିମମ୍ ଆପଣଙ୍କୁ କେତେ ସମୟ ଲାଗିବ? ଯଦି ଆଜିଠୁ ଷ୍ଟାର୍ଟ ବି କରିଲେ, ତ ମିନିମମ୍ ଆପଣଙ୍କୁ 3 ମାସ କି 4 ମାସ ତ ଦେବାକୁ ପଡ଼ିବ। 3 ମାସ ନିହାତି ଦେବାକୁ ପଡ଼ିବ। କାହିଁକି କହୁଛି ନା, ଯଦି ଆପଣ ସିଲେଇ ମେସିନ୍ ମାଡ଼ିବା ଶିଖିଛନ୍ତି, ତାପରେ ଖାଲି ଆପଣଙ୍କୁ ଟିକେ ସିଲେଇ ଫିଲେଇ ଶିଖିଛନ୍ତି, ତାହେଲେ ଟିକେ ଜଲ୍ଦି ଆପଣ କରିପାରିବେ। କିନ୍ତୁ ପୁରାପୁରି ଯେଉଁମାନେ ଷ୍ଟାର୍ଟିଂରୁ ହିଁ ବିଗନର୍ସ, ଯେଉଁମାନେ ଷ୍ଟାର୍ଟିଂରୁ ହିଁ ମେସିନ୍ କେବେ ଧରି ନାହାନ୍ତି, ମେସିନ୍ର ଛୁଞ୍ଚି ବିଷୟରେ ଜାଣିନାହାନ୍ତି କି ମେସିନ୍ର କୌଣସି ପାର୍ଟସ୍ କି ଗୋଡ଼ରେ କେମିତି ମାଡ଼ାଯାଏ ସେଟା ମଧ୍ୟ ଜାଣିନାହାନ୍ତି, ତାହେଲେ ତାଙ୍କୁ 3-4 ମାସ ତ ବିଲକୁଲ ଲାଗିବ। ଆପଣଙ୍କର 10-15 ଦିନ ତ ଏମିତି ପଳେଇବ କି ମେସିନ୍ର ବିଭିନ୍ନ ପାର୍ଟସ୍କୁ ବୁଝିବାକୁ ବା ଛୁଞ୍ଚି ବିଷୟରେ, ଛୁଞ୍ଚି ଲଗେଇବା, ସୂତା କେମିତି ଲଗାଯାଏ, ସୂତା କେମିତି ଗୁଡ଼ାଯାଏ, ଏଇସବୁ ଜିନିଷ ବିଷୟରେ, ଆଉ ମେସିନ୍ ମାଡ଼ିବାର କେମିତି, ଯେମିତି ଚକଟା ପଛକୁ ନ ଚାଲିଯାଉ। ପଛକୁ ଚାଲିଗଲେ କ'ଣ ହେବ? ତାପରେ ମାନେ ମେସିନ୍ର ସୂତା ଛିଡ଼ିଯିବ, ଇଏ ହେବ, ବିରକ୍ତ ଲାଗିବ ସିଲେଇ କରିବା ପାଇଁ। ସେଇଟାକୁ ପ୍ରାକ୍ଟିସ୍ କରିବା ପାଇଁ ମିନିମମ୍ 15 ଦିନ ଲାଗେ। ପିଲାଙ୍କୁ ତ 8-10 ଦିନ ଲାଗିଯାଉଛି, କାହାକୁ କାହାକୁ 15 ଦିନ ବି ଲାଗିଯାଉଛି। ତ ଧରି ନିଅନ୍ତୁ, ଗୋଟେ ଜିନିଷକୁ ଭଲ ଭାବରେ ଶିଖିବା ପାଇଁ କି ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ମିନିମମ୍ 2-3 ମାସ ଲାଗିଯିବ। ଆଉ ଯଦି ପରଫେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ବେଶୀ ସମୟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ମୋର ଷ୍ଟୁଡ଼େଣ୍ଟ ଜଣେ ଯେଉଁ ନୂଆ ଆସୁଛନ୍ତି, ସିଏ ପ୍ରଥମ ବ୍ଲାଉଜ୍ ତିଆରି କରୁଛନ୍ତି ଆଉ ସେ ମୋତେ ଦେଖାଉଛନ୍ତି କେମିତି କ'ଣ ଯୋଡ଼ାଯୋଡ଼ି କରିବେ। ମୁଁ ତାଙ୍କୁ ଦେଖାଇ ଦେଉଛି। ତାପରେ ହେଲା, ସିଲେଇ ଶିଖିବା ପାଇଁ ମିନିମମ୍ କେତେ ସମୟ ଲାଗିବ, ଏଇଟା ତ ଆମେ କଥା ହେଇଗଲେ। ଯେ ଯେଉଁ କାମ ଗୁଡ଼ିକ ଆମ ପାଖକୁ ଆସେ, କେଉଁ ୱେରେ ଆସୁଛି ଦେଖନ୍ତୁ। ପ୍ରଥମେ ତ ଜଣେ ସ୍ତ୍ରୀ ଲୋକ ଆସିଲେ ସିଏ କହିବେ, ସିଏ ତାକୁ କହିବେ, ଇଏ ତାକୁ କହିବ, ସେ ତାକୁ କହିବ। ତ ମାଉଥ୍ ପବ୍ଲିସିଟି ବି ବହୁତ ବଡ଼ ଏଠି କାମ କରେ। ସିଲେଇ, ମେନଲି ସିଲେଇ ଆଉ ପାର୍ଲର, ଏଇ ଦୁଇଟା କ୍ଷେତ୍ରରେ ମୁଁ ଭାବୁଛି, ମ୍ୟାକ୍ସିମମ୍ ବିଜନେସ୍ରେ ଭାବୁଛି ମାଉଥ୍ ପବ୍ଲିସିଟିଟା ବେଶୀ କାମ କରେ। ତ ଆପଣଙ୍କର ଯଦି ବ୍ୟବହାର ବହୁତ ଭଲ ଥିବ, ଆପଣ ଅନ୍ୟମାନଙ୍କ ସହିତ ବିହେଭ୍ ବହୁତ ଭଲ କରୁଥିବେ, ସ୍ତ୍ରୀ ଲୋକମାନଙ୍କ ସହିତ ଫ୍ରେଣ୍ଡସିପ୍ ଟିକେ ରଖିଥିବେ, ତେବେ ଆପଣଙ୍କ ପାଖକୁ କାମ ଆସିଯିବ। ଆଉ ଟାଇମ୍ରେ ଦେବା, ଏଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଘରେ ଆପଣ ଯଦି କରୁଛନ୍ତି, କାମ କମ୍ ଆସିବ, ଆପଣ ବହୁତ ଶୀଘ୍ର ଶୀଘ୍ର କାମ କରିକି ଦେଇପାରିବେ। କିନ୍ତୁ ଯେତେବେଳେ ଆପଣ ଗୋଟେ ଟେଲର୍ ସପ୍ରେ ବା ବୁଟିକ୍ରେ କାମ କରୁଛନ୍ତି, ଏଠି କ'ଣ, ଆମର ଏତେ ବଡ଼ ବୁଟିକ୍ ନୁହେଁ। ଏଠି ସନ୍ଧ୍ୟାବେଳେ ଲୋକ ଚାଲି ଲୋକ ଆସିବେ ଯେ ଆମର ଟିକେ ଏଇଟା ଫିଟିଂ କରିଦିଅ, ଡ୍ରେସ୍ରେ ଟିକେ ହାତ ଲଗେଇ ଦିଅ, ବ୍ଲାଉଜ୍ଟା ଟିକେ ଫିଟିଂ କରିଦିଅ, ଏଇଟା ଟିକେ ହୁକ କରିଦିଅ। ତ ଏଇସବୁ କାମରେ ବି ଆମର କାମ ଡିଲେ ହେଇଯାଏ। କାରଣ ଯେହେତୁ ସମସ୍ତେ ଚିହ୍ନା ପରିଚୟ, ନିଜ ପାଖ ପଡ଼ୋଶୀ, ତ ଆମେ କାହାକୁ ବି ମନା କରି ପାରୁନେ। ଯେଉଁଟାକି ଆମକୁ ଯେଉଁଟାକି ଅସଲ କାମ, ଯେଉଁଟାକି ଗୋଟେ ନୂଆ ବ୍ଲାଉଜ୍ ରେଡ଼ି କରିକି ଦେବା, ସେଇଥିରେ ଆମର ଡିଲେ ହେଇଯାଏ। ବହୁତ ଲୋକଙ୍କୁ ଏକ୍ସପ୍ଲାନେସନ୍ ଦେଇ ହୁଏନି, ମନା ବି କରି ହୁଏନି। ମନା କଲେ ସିଏ ଟିକେ ମନ ଖରାପ କରନ୍ତି। ଏଇସବୁ ଜିନିଷରେ ବି ଡେରି ହେଇଯାଏ। କିନ୍ତୁ ଯେଉଁମାନଙ୍କର ଆଜି ଦେଇଛନ୍ତି, 2 ଦିନ ପରେ ଦରକାର ବା ଗୋଟେ ଦିନ ପରେ ଦରକାର, ସେମାନଙ୍କର ଆମେ ଲାଗି ପଡ଼ିକି କରିଦେଉ। କିନ୍ତୁ ଯେଉଁମାନଙ୍କର ଧର ଟିକେ 8-10 ଦିନ ଟାଇମ୍ ଦେଇଥିବେ, ସେ ଭିତରେ 50ଟା କାମ ଆସିଯାଇଥିବ। କିଏ କ'ଣ, କିଏ ଆଗ ଦରକାର, କାହାର ପଛେ ଦରକାର, ଏମିତି କରୁ କରୁ ବି ଲେଟ୍ ହେଇଯାଏ। କିନ୍ତୁ ଇଣ୍ଟେନସନାଲି ଆମେ କାହାରି କାମକୁ ପକେଇକି ରଖିବା ପାଇଁ ଚେଷ୍ଟା କରୁନେ। ଆହୁରି ବହୁତ କଷ୍ଟମର୍ ଅଛନ୍ତି, ଯେଉଁମାନଙ୍କର ଟିକେ ବିହେଭ୍ ବହୁତ ଖରାପ। ମାନେ କଷ୍ଟମର୍ ହିଁ ଆମକୁ ବେଳେବେଳେ ବହୁତ ଗୁଡ଼ିଏ କଥା କହି ଚାଲିଯାଆନ୍ତି, ଯେଉଁଟାକି ବହୁତ କଷ୍ଟ ଦିଏ। କିନ୍ତୁ ଯେହେତୁ ଆମର ଭୁଲ ଥାଏ ସେଠି, ମାନେ କାମଟା ଡିଲେ ହେଇଗଲା, ତାର ଦରକାର ଥିଲା, ସେଠି ବେଳେବେଳେ ଆମକୁ ମାନେ କ'ଣ ପୁଣି ଟିକେ ତାଙ୍କ କଥାକୁ ଶୁଣିକି, ତାଙ୍କ କଥାକୁ ବୁଝିକି ଜଲ୍ଦି କରିକି ଦେବା ପାଇଁ ହୁଏ। ଆଉ କେତେକ ଜାଣି ଜାଣିକା ଡିଲେ ହେଇଯାଏ ଏଇଥିପାଇଁ କି ସେ କହିଥିବେ, ମୋର ଏବେ ଦରକାର ନାହିଁ, ଯେତେବେଳେ ଦେଲେ ହେବ। କିନ୍ତୁ ସେଇ କାମଟିକୁ ଆମେ ପକେଇ ଦେଇକି ଅନ୍ୟ କାମ କରେ ଲାଗି ପଡ଼ୁ। ବାସ୍, ପୁଣି ହଠାତ୍ ଆସିବେ, ମୋ ବ୍ଲାଉଜଟା କରିନ ନା? ମୁଁ ପା କହିଥିଲି, ମୋର ଟିକେ ମୋର ଦରକାର ଥିଲା ଆଉ ଟିକେ ନିହାତି କରିଦେବ। ସେତେବେଳେ ଆମକୁ ବର୍ଡ଼ନ୍ ହେଇଯାଏ, କାହିଁକିନା ଆଉ ଗୋଟେ କାମ ଧରିଥିବା, ତାକୁ ଛାଡ଼ିକି ଆଉ ଗୋଟେ କାମ କରିବା। କରୁଥିବା କାମ, ଗୋଟେ ବ୍ଲାଉଜ ଷ୍ଟାର୍ଟ କରିଥିବା, ତାକୁ ଭାବୁଥିବା କି ଘଣ୍ଟେ ଭିତରେ ଆମେ ତାକୁ ସାରିଦେବା। ନା, ସେ ଭିତରେ 50 ଜଣ ଲୋକ ଆସିଯାଇଥିବେ, ଏଇଟା ଦରକାର, ସେଇଟା ଟିକେ କରିଦିଅ, ଏଇଟା ଟିକେ କରିଦିଅ। ଉଠିକି କରିବାକୁ ପଡ଼େ। ମାନେ ସେଇ ମେସିନ୍ ନହେଲେ ବି ଅଲଗା ମେସିନ୍ରେ ବି ଆମେ ବସିକି କରିବାକୁ ପଡ଼େ। ସେଠି ଟାଇମ୍ଟା ୱେଷ୍ଟ ହୁଏ। ତ ଏଇ ସବୁ ଯଦି ଆପଣ ବୁଟିକ୍ କରୁଛନ୍ତି ନା, ତ ଏଇ ଯେଉଁ ପୁରୁଣା କାମ, ପୁରୁଣା ରିପେୟାରିଂ କାମ ଜମା ରଖନ୍ତୁନି, ଯଦି ବେଶୀ କାମ ଆସୁଛି। ଯଦି କମ୍ କାମ କରୁଛନ୍ତି, କମ୍ କାମ ଆସୁଛି ବାହାରୁ, ତେବେ ଆପଣ ରିପେୟାରିଂ ରଖନ୍ତୁ। କାରଣ ଯଦି ବେଶୀ କାମ ଆସୁଥିବ, ସେ ରିପେୟାରିଂ ଆପଣ ରିପେୟାରିଂ ହିଁ ସରିବନି। ଗୋଟେ ଦୁଇଟା ରିପେୟାରିଂ କରିବା ଭିତରେ ଆପଣଙ୍କର ଗୋଟେ ବ୍ଲାଉଜ୍ ଯୋଡ଼ା ସରିଯିବ। ମୁଁ ଏଇଟା ଇଏ କରିଛି। ମାନେ ଗୋଟେ ବ୍ଲାଉଜକୁ ଯୋଡ଼ିବା ପାଇଁ, ଯେଉଁଟାକି ସିମ୍ପଲ୍ ପ୍ଲେନ୍ ବ୍ଲାଉଜ, ଯେଉଁଟାକି ଅସ୍ତ୍ର ଦିଆ ହେଉନାହିଁ, ସେଇଟା ମିନିମମ୍ ଅଧଘଣ୍ଟା ଭିତରେ ରେଡ଼ି ହେଇଯାଉଛି ବ୍ଲାଉଜଟି। ହୁକ ବଟମ୍ ସିଏ ଅଲଗା, କିନ୍ତୁ ବ୍ଲାଉଜଟି ରେଡ଼ି କରିବା ପାଇଁ ଆପଣଙ୍କୁ ମିନିମମ୍ ଅଧଘଣ୍ଟା ଭିତରେ ତ କମ୍ପ୍ଲିଟ୍। ଯଦି ଆହୁରି ସ୍ପିଡ଼ ହେବ, ତ 20-25 ମିନିଟ୍ ଭିତରେ ସେ ବ୍ଲାଉଜଟି ରେଡ଼ି ହେଇଯାଉଛି। କିନ୍ତୁ ଅସ୍ତ୍ରବାଲା ବ୍ଲାଉଜ ଟିକେ ଟାଇମ୍ ଲାଗେ, ବେଶୀ ଲାଗେ। ଡିଜାଇନର ବ୍ଲାଉଜ ଆହୁରି ସମୟ ଲାଗେ। ଯଦି ଅଲଗା କିଛି ଟିକେ ବ୍ୟାକ୍ରେ ଡିଜାଇନ୍, ଫ୍ରଣ୍ଟରେ ଡିଜାଇନ୍ ବା ହାତରେ ଡିଜାଇନ୍, ଏସବୁ ଟିକେ ବହୁତ ସମୟ ଲାଗେ। ଗୋଟେ ଗୋଟେ ଦିନ ବି ଗୋଟେ ଗୋଟେ ବ୍ଲାଉଜ ଚାଲିଯାଏ, କାହିଁକିନା ମଝିରେ ଆପଣ ତ କନଷ୍ଟାଣ୍ଟ ବସିକି ଆମେ କାମ କରିପାରିବେନି। ଘର ସଂସାର ଅଛି, ଛୁଆ ପିଲା ଅଛନ୍ତି, ବା କଷ୍ଟମର ମଝିରେ କିଏ ଆସିଗଲେ, କାହାର ମାପ ନେବାର ଅଛି, ଏମିତି ବହୁତ ଜଣଙ୍କର ଅଛି। କିଏ ବ୍ଲାଉଜ ନେବେ, ତାଙ୍କର ରେଡ଼ି ହେଇଯାଇଛି, ନେବେ, ସେ ପଇସା ଦେବେ। ତ ଏଇସବୁ ଜିନିଷରେ ବି ଆମେ କନଷ୍ଟାଣ୍ଟ ବସିକି, ନହେଲେ କନଷ୍ଟାଣ୍ଟ ଯଦି ଆପଣ ବସିକି, ପୁରା କନଷ୍ଟାଣ୍ଟ ବସିକି କରିବେ, ତ ଘଣ୍ଟେ ଭିତରେ ଆପଣ ଯେତେ କଷ୍ଟ ବ୍ଲାଉଜ ହେଲେ ବି ଘଣ୍ଟେ ଭିତରେ ପ୍ରାୟତଃ ସରିଯାଏ। ମୁଁ ବି କରିକି ଦେଖିଛି। ଆଉ ପ୍ଲେନ୍ ବ୍ଲାଉଜ ମାନେ 20-25 ମିନିଟ୍, ହାର୍ଡ଼ଲି ଅଧଘଣ୍ଟା। ଯଦି ଅତି ବି ସ୍ଲୋ କରିବେ ଆପଣ, ଅଧଘଣ୍ଟା ତା ଭିତରେ ହେଇଯିବ। ତ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ ବୁଟିକ୍ ବିଜନେସ୍ରେ। ମୁଁ କହିବି, ବୁଟିକ୍ ବିଜନେସ୍ରେ ବହୁତ ପ୍ରୋବ୍ଲେମ୍ ଆସେ, କିନ୍ତୁ ମଜା ବି ସେତିକି। କାରଣ ଆପଣଙ୍କର କଞ୍ଚା ପଇସା, ଆପଣ କାମ କରିକି ଦେଲେ, ଗୋଟେ ବ୍ଲାଉଜ କରିକି ଦେଲେ, 300ରୁ 350, 400, 500 ପର୍ଯ୍ୟନ୍ତ ଆପଣ ପାଇଗଲେ, ତ ଖୁସି ଲାଗେ ନା। ଖର୍ଚ୍ଚ ବିଶେଷ କିଛି ନାହିଁ, ତ ଇନଭେଷ୍ଟମେଣ୍ଟ କମ୍, ରିଟର୍ଣ୍ଣ ବେଶୀ, ତ ସେଥିରେ ମଜା ଅଛି। ତା ସହିତ ଆପଣ ଯଦି ୟୁଟ୍ୟୁବକୁ କରିବେ, ୟୁଟ୍ୟୁବ ତା ସହିତ ଭିଡ଼ିଓ କରିକି ଦେଖନ୍ତୁ। ସିଲେଇ ସହିତ ଭିଡ଼ିଓ ବନେଇବା ଆକ୍ଚୁଆଲି କଷ୍ଟ। ମୁଁ ବି ନିଜେ ଫିଲ୍ କରୁଛି କି ମୁଁ କରିପାରୁନି। କାହିଁକି ନା ଆମେ ବେଳେବେଳେ ଭିଡ଼ିଓ ସୁଟ୍ କଲାବେଳେ ବି ବହୁତ ଲୋକ ଆସନ୍ତି, ଯେଉଁମାନେ କି ସେ କ୍ୟାମେରାରେ ଆସିଯାଆନ୍ତି। ସେଠି ବନ୍ଦ କରିବାକୁ ପଡ଼େ, ସେ ଭିଡ଼ିଓଟି ନଷ୍ଟ ହେଇଯାଏ। ବା ହଠାତ୍ କେହି କଷ୍ଟମରର ଫୋନ୍ ଆସିଗଲା, ସେ ଭିଡ଼ିଓ ସେଇଠି, ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍। ମୁଁ କହୁନି କି କରିହେବନି, କରିହେବ। ଆଉ ଟିକେ ଏକ୍ସଟ୍ରା ଏଫର୍ଟ ଦେବା ପାଇଁ ପଡ଼ିବ, ହେଇଯିବ। ଆପଣ ଚେଷ୍ଟା କଲେ ହେଇଯିବ। ତ ଏଇସବୁ ପ୍ରୋବ୍ଲେମ୍ ଭିତରେ ବି ଆମକୁ କାମ କରିବା ପାଇଁ ପଡ଼େ। କିନ୍ତୁ ଏତିକି ମାନେ ଇଏ ଯେ ସାଟିସ୍ଫ୍ୟାକ୍ସନ୍ ମିଳେ କି ଆମେ ନିଜେ କିଛି କରିପାରୁଛୁ। ଏ ମାନେ ଘରର ହଜାରେ କାମ ଭିତରେ ବି ସବୁକୁ ଆମେ ମ୍ୟାନେଜ୍ କରିକି ନିଜର ଗୋଟେ ବିଜନେସ୍ ବି ଆମେ କରିପାରୁଛେ। ସେଥିରେ ଆମକୁ ମାସକୁ କେତେ ଇନକମ୍ ହେଉଛି, ସେଇଟା ମ୍ୟାଟର୍ କରେନି। କାହାର ଅଧିକା ହେଉଥିବ, କାହାର କମ୍ ହେଉଥିବ। କେଉଁ ମାସରେ କମ୍ ହେଉଥିବ, କେଉଁ ମାସରେ ବି ବେଶୀ ହେବ। ଯେଉଁଥିରେ ସିଜିନ୍ ସମୟରେ ଟିକେ ବେଶୀ ହୁଏ। କିନ୍ତୁ କିଛି ନା କିଛି କରିବାର ଗୋଟେ, ମାନେ କୁହନ୍ତି ନା, କରିବାର ଗୋଟେ ମଜା ମିଳେ, ଯେଉଁଟାକି ପ୍ରତ୍ୟେକ ଲେଡ଼ିଜ୍ ହୁଏତ ବୁଝିପାରୁଥିବେ କି ନିଜର ଖର୍ଚ୍ଚ ପାଇଁ ଯଦି ନିଜେ କିଛି ଇନକମ୍ କରିପାରୁଛନ୍ତି, ତା'ର ଖୁସି ହିଁ ଅଲଗା। ହଜବେଣ୍ଡଙ୍କଠୁ ପଇସା ନେବା ବା ଘର ଲୋକଙ୍କଠୁ ପଇସା ନେବା ଅପେକ୍ଷା ନିଜ ଇନକମ୍ରେ ନିଜେ କିଛି କିଣିବା ବହୁତ ହିଁ ମଜା ଲାଗେ। ଆଉ ଯଦି ଆପଣଙ୍କର ବ୍ରାଣ୍ଡେଡ଼୍ ଜିନିଷ କିଣିବାର ବହୁତ ସଉକ ଥିବ ନା, ତାହେଲେ ଆପଣ ପରିଶ୍ରମ କରନ୍ତୁ ନା। ପରିଶ୍ରମ କରିକି ନିଜେ ଇନକମ୍ କରିକି ବ୍ରାଣ୍ଡେଡ଼୍ ଜିନିଷ କିଣନ୍ତୁ, ତାର ଆଉ ଗୋଟେ ମଜା କି ମୁଁ ନିଜେ କରିପାରିଛି। ତାପରେ ଆପଣଙ୍କ ପିଲାମାନେ ବି ଆପଣଙ୍କୁ ଦେଖିକି ବହୁତ କିଛି ଜିନିଷ ଶିଖିପାରିବେ। ଯଦି ଆପଣ 24 ଆୱାର ପରିଶ୍ରମ କରୁଥିବେ, ବହୁତ ହାର୍ଡ଼ୱାର୍କ କରୁଥିବେ। ହାର୍ଡ଼ୱାର୍କ ମତଲବ ମୁଁ କହୁନି କି ଖାଲି ଖାଲି ଯାଇକି ଖରାରେ ଖଟିବା, ନାଇଁ ନାଇଁ, ସେଇଟା hard work with smart work ମିଶିକି କରିବେ। ତ ସେଥିରେ ଆପଣଙ୍କ ପିଲାମାନେ ବି ଶିଖିବେ କି ହଁ, ମୋ ମମି ବି ବେକାର ବସନ୍ତିନି, ବେକାର ଟିଭି ଦେଖନ୍ତିନି, ବେକାର ଶୁଅନ୍ତିନି, ବେକାର କାହା ସହିତ ଫାଲତୁରେ ଗପନ୍ତିନି, କାହା ବିଷୟରେ ଗସିପ୍ କରନ୍ତିନି। ତ ପିଲାମାନେ ବି ଆପଣଙ୍କର ସେମିତି ଭଲ କଥା ଆପଣଙ୍କଠୁ ଶିଖିବେ। ସେମାନେ ବି ଆତ୍ମନିର୍ଭରଶୀଳ ହେବେ। ସେମାନେ ବି ନିଜ ଲାଇଫ୍ରେ କିଛି କରିବା ପାଇଁ ଇଚ୍ଛା କରିବେ କି ହଁ, ଡେଡ଼ିକେଟେଡ଼୍ ହେଇକି ଗୋଟେ କିଛି କାମକୁ କରିବେ। ଆଉ ଆପଣଙ୍କ ପାଖକୁ ଯେଉଁ ସ୍ତ୍ରୀ ଲୋକମାନେ ବି ଆସୁଥିବେ, ଆପଣଙ୍କ ସହିତ ମିଶିଲେ, କଥା ହେଲେ, ସେମାନେ ବି ତାଙ୍କ ଲାଇଫ୍ରେ କିଛି କରିବା ପାଇଁ ଚେଷ୍ଟା କରିବେ। ଏଇଟା ହିଁ ବହୁତ ବଡ଼ କଥା। ବହୁତ ଲେଡ଼ିଜ୍ଙ୍କ ପାଖରେ ରିସୋର୍ସେସ୍ ନାହିଁ, କିନ୍ତୁ ସେମାନେ ବହୁତ କିଛି କରିପାରିଛନ୍ତି। ଆଉ କାହା ପାଖରେ ସବୁ ପ୍ରକାର ରିସୋର୍ସେସ୍ ଅଛି, ସୁବିଧା ସୁଯୋଗ, ସମୟ, ଖାଲି ସମୟ ବହୁତ ଅଛି, କିନ୍ତୁ ସେମାନେ କିଛି କରିପାରନ୍ତିନି। ତାର ଗୋଟେ କାରଣ ହେଲା କି ନିଜର ଇଚ୍ଛା ଶକ୍ତି ହିଁ ନାହିଁ। ମୋର କିଛି ଗୋଟେ କରିବାର ଇଚ୍ଛା ହିଁ ନାହିଁ। ହଁ, ଘରେ ଦୁଇଟା ରୋଷେଇ କରିଦେଲେ, ଆଜି ଏଇଟା ଏଇଟା ବନେଇଦେଲେ, ଛୁଆକୁ ସ୍କୁଲ ପଠେଇଦେଲେ, ହଜବେଣ୍ଡକୁ ସିଏ ତାଙ୍କର ଅଫିସ୍ ବା ବିଜନେସ୍କୁ ବାହାରିଗଲେ, ଆମେ ଟିକେ ଶୋଇପଡ଼ିବା କି ଘଣ୍ଟା ଘଣ୍ଟା ଧରିକି ମୋବାଇଲ ଦେଖିବା, ଟିଭି ଦେଖିବା। ଯଦି କିଛି କାମ ନାହିଁ, ଗାର୍ଡ଼େନିଂ କରନ୍ତୁ ନା। ଆପଣଙ୍କ ଘରେ ଯଦି ଛୋଟ ଛୋଟିଆ ଜାଗାଟେ ବି ଅଛି, ଛୋଟ ବାଲକୋନି ଟିକେ ବି ଅଛି, ଛୋଟ ଛୋଟ ଏଇ ଯେଉଁ ଆପଣଙ୍କ ଘରେ ୱେଷ୍ଟ ଡିବା ବାହାରୁଛି ନା, ସେଥିରେ ବି ଆପଣ କିଛି ଗଛ ଆଣିକି ଲଗେଇ ପାରିବେ। କିଛି କଷ୍ଟଲି ଗଛ ଆଣନ୍ତୁନି, ଛୋଟ ଏତେ କମ୍ ପ୍ରାଇସ୍ର ଗଛ ମିଳୁଛି। ଯଦି ନ କିଣୁଛନ୍ତି ବି, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ଯାହା ବି ଘରକୁ ଯିବେ, ଦେଖିବେ କିଛି ନା କିଛି ଗଛ ଆପଣ ପାଇଯିବେ। କିନ୍ତୁ ଆମ ମନ ସେପଟକୁ ଯାଏନି। କାହା ବାଡ଼ିରେ କି ଗଛ ଅଛି ଆମେ କେବେ ଦେଖୁନା। ଏଠି ବହୁତ ହିଁ ଗଛ, ବହୁତ ପ୍ରକାରର ଗଛ, ଯାହାକି ଛୋଟିଆ ଖଣ୍ଡଟେ ବି ଆଣିକି ଆପଣ ଲଗେଇଦେବେ, ସେ ଗୋଟେ ସୁନ୍ଦର ଗଛଟେ ହେଇଯିବ। ଟ୍ରାଏ କରିକି ଦେଖନ୍ତୁ। ମୋର ତ ଅଧିକାଂଶ ଗଛ ମୁଁ ମାନେ କଲେକ୍ସନ୍ ହିଁ ମିଳିଯାଏ। ରାସ୍ତା କଡ଼ରେ ବି ବହୁତ ଗଛ ମିଳିଛି ମୋତେ। ଲୋକ ଫିଙ୍ଗି ଦିଅନ୍ତି ନା, ଯାହାର ବହୁତ ବାଡ଼ିରେ ହେଇଛି, ବହୁତ ଓପାଡ଼ିକି ଫିଙ୍ଗି ଦିଅନ୍ତି ନା। ଏମିତି ବି ଗଛ ମାନେ ଆପଣ ଆଣିକି ଗାର୍ଡ଼େନିଂ କରନ୍ତୁ, ସିଲେଇ କରନ୍ତୁ, ପାର୍ଲର କରନ୍ତୁ। ଦେଖିବେ ଗୋଟେ ମାନେ ନିଜ ଭିତରର ଗୋଟେ କୁହନ୍ତିନି ନା, ସବୁ ସ୍ତ୍ରୀ ଲୋକଙ୍କ ପାଖରେ ଗୋଟେ ଅଛି ଯେ ମୋର ହବି। ହବି ଯେଉଁଟାକୁ ଆମେ କହୁଛେ, ତୁମର ହବି କ'ଣ ଆମେ ସବୁବେଳେ ପଚାରୁଛେ। ଆମେ କହୁଥିଲେ ନା, ଡ୍ୟାନ୍ସିଂ, ସିଙ୍ଗିଂ, ଆର୍ଟ କରିବା, ପେଣ୍ଟିଂ, ସେମିତି ଗାର୍ଡ଼େନିଂ, ସିଲେଇ। ମୁଁ କହୁନି ସିଲେଇ ଆପଣ ଅନ୍ୟମାନଙ୍କର କରନ୍ତୁ, ନିଜ ପାଇଁ କରନ୍ତୁ, ନିଜ ଝିଅ ପାଇଁ କରନ୍ତୁ, ନିଜର ଘରର କିଛି ଜିନିଷ ବନାନ୍ତୁ, ନୂଆ ନୂଆ ଆଇଟମ୍ ବନାନ୍ତୁ। ୟୁଟ୍ୟୁବରେ ଦେଖନ୍ତୁ, ପିଣ୍ଟ୍ରେଷ୍ଟରେ ଦେଖନ୍ତୁ। କ୍ରୁସ୍ର କାମ, ଉଲ୍ରେ ଯେଉଁ କ୍ରୁସ୍ରେ ସୂତାରେ ବିଭିନ୍ନ ଡିଜାଇନ୍ କରନ୍ତି, ତାକୁ କରନ୍ତୁ। ସ୍ୱେଟର୍ ବୁଣିବା ସମୟରେ ସ୍ୱେଟର୍, ସ୍କାର୍ଫ, କେତେ କ'ଣ ଜିନିଷ ଅଛି। ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଯେଉଁ ମେଣ୍ଟାଲି ଷ୍ଟ୍ରେସ୍ ରହୁଥିବା ଲେଡ଼ିଜ୍ ମାନେ କିଛି ନା କିଛି ଆଜିଠୁ କରିବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କୁ ସେ ଷ୍ଟ୍ରେସ୍ କୁଆଡ଼େ ପଳେଇଯିବ, ଆପଣ ବହୁତ ହ୍ୟାପି ରହିବେ। ଆଉ ଲାଇଫ୍ର ତ ଗୋଟିଏ ଲକ୍ଷ୍ୟ ନା, ହ୍ୟାପି ରହିବା, ଖୁସିରେ ରହିବା। ନିଜେ ଖୁସିରେ ରହିଲେ ଅନ୍ୟମାନଙ୍କୁ ଖୁସି ଦେଇପାରିବେ। ଯଦି ନିଜ ମନ ଦେଖିବେ, ଯେଉଁଦିନ ନିଜ ମନଟା ଖରାପ ଥିବ ନା, ଅନ୍ୟମାନଙ୍କ ସହିତ ବିଲକୁଲ କଥା ହେବା ପାଇଁ ଇଚ୍ଛା ହେବନି। ଆଉ ସାମ୍ନା ବାଲା ବି ତୁମକୁ ଦେଖିକି ମୁହଁଟା ଶୁଖିଯିବ। ହଁ, ଆର ବୋଧେ କ'ଣ ହେଇଛି, ସେ ଭାବିବେ ଆଙ୍କର ବୋଧେ କିଛି ହେଇଛି, ଯେଉଁଥିପାଇଁ କି ବା ରାଗିଛନ୍ତି କି କ'ଣ ହେଇଛି ତାଙ୍କୁ, ସେ ବି ତୁମ ସହିତ କଥା ହେବେନି। କିନ୍ତୁ ତୁମେ ଯଦି ସ୍ମାଇଲ୍ ଦେଇକି ପଦଟେ ବି କଥା ହେବ, ତାହେଲେ ତାଙ୍କ ରିଟର୍ଣ୍ଣରେ ବି ସ୍ମାଇଲ୍ରେ ହିଁ, ତାଙ୍କ ଆଡ଼ୁ ବି ସ୍ମାଇଲ୍ଟା ଆସିବ। ବହୁତ ଖୁସିରେ ପଦେ କଥା ହେବେ ଆଉ ଦିନଟି ବହୁତ ଭଲରେ ଯିବ। ତ ଦିନଟିକୁ ସବୁବେଳେ ଖୁସିରେ ରଖିବା ପାଇଁ ସକାଳୁ ସବୁବେଳେ ଉଠିକି ଭଗବାନଙ୍କ ନାଁ ନିଅନ୍ତୁ, କିଛି ନା କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଲାଇଫ୍ର ଗୋଟେ ଗୋଲ୍ ବନାନ୍ତୁ କି ମୁଁ ଏଇଟା କରିବି ଆଜି, ମୁଁ ଏଇଟା ଏତିକି ସମୟ କରିବି, ମୁଁ ଆଜି ଏଇ ଗଛଟା ଲଗେଇବି। ଗଛଟା ଗୋଟେ ଲଗେଇଲେ ଫୁଲଟେ କି ଫଳଟେ ଆସିଲେ କେତେ ଖୁସି ଲାଗେ। ସେ ଫଳଟା ପଛେ ପୋକା ହେଇଥାଉ, ଗୋଟେ ବାଇଗଣ ଗଛରେ ବାଇଗଣ କଷିଟା ବି ଆସିଥାଉ, କେତେ ଯେ ଖୁସି ଲାଗେ। ଆମେ ତାକୁ ଖାଉ କି ନ ଖାଉ, ଖୁସି ତ ଲାଗେ ନା। ସେ ଖୁସିଟା ନା ବହୁତ ମାନେ ଦେହର ଅଧା ରୋଗ ଆପଣଙ୍କର ଚାଲିଯିବ, ମାଇଣ୍ଡ ଫ୍ରେଶ୍ ରହିବ। ଫ୍ରେଣ୍ଡସିପ୍ ବନାନ୍ତୁ, ଫ୍ରେଣ୍ଡ ବନାନ୍ତୁ, କିନ୍ତୁ ଏମିତି ଫ୍ରେଣ୍ଡ ବନାନ୍ତୁ ଯିଏ ଆପଣଙ୍କୁ ଲାଇଫ୍ରେ ହେଲ୍ପ କରିବ। ଆଜି ପାଇଁ ବାଏ ବାଏ, ଜୟ ଜଗନ୍ନାଥ।